नमस्कार माधव टेलीविजन न्यूज टाइम को आपण मानको स्वागत जनाउची मु सोनाली। खबर आरंभ करिया पूर्वरु प्रथमे बड़ खबर। उद्यापित है जातीय दक्षता विकास निगम तीन दिनिया मेगा निजुक्ति मेला। प्रधानमंत्री का जुगांतकारी पदक्षेप देशर लक्ष लक्ष युवक युवती मानू रोजगारक्षम करमंत्री मत। बालेश्वर रोटरी क्लब शासक पक्षर अनुषित है मेधा चयन कार्यक्रम। अतिथि कहले छात्र छात्री मध्य सचेतनता सृष्टि सह ज्ञान वृद्धि यह प्रतियोगिता बेस सहायक हो पारी। जटिल होती रणसाई स्कूल परिसर गच्छकटा विवाद। बेआईन कार्य संप्रक्त गोष्ठी विरुद्ध दृष्टांतमूलक कार्यानुषान ग्रहण करने विभिन्न महलर दावी। बालेश्वर पौरपालिका अंतर्गत पांच नंबर वार्डर आशातीत विकास को नहीं साधारण सतोष प्रकाश। वार्डवासी पक्षर पौरपा को उच्छासित संबोधन प्रदान। वर्तमान संपूर्ण खबर। केन्द्र सरकार जातीय दक्षता विकास निगम पक्षर स्किल इंडिया मिशन जरिया बामपदा नोसी बिजनेस पार्क चली दिनिया निजुक्ति मेला रविवार दिन उद्यापित हो जाए। उद्यापन कार्यक्रम में केन्द्र आदिवासी कल्याण मंत्री जुएल ओराम मुख्य अतिथि भाव जोग दे देशर प्रमुख समस्या भाव उभा होता बेरोजगार समाधान रे एही मेला बेस सहायक हो पारिछि बोली कहिथिले। राष्ट्र विकास रे युवपीढ़ी को दक्षता वृद्धि आवश्यकता को गुरुत्व दे प्रधानमंत्री नरेन्द्र मोदी दूरदृष्टि संपन्न पदक्षेप सुदूरप्रसारी भाव प्रमाणित होइछि। यहाद्वारा देशर लक्ष लक्ष शिक्षित बेकार युवक युवती रोजगारक्षम हो पारिछन्ति। अन्यपक्ष अठर वर्ष शासन काल में ओडिशा सरकार यही संवेदनशील विषय को अणदेखा सहित केवल दुर्नीतिर अभिवृद्धि कर चलता मंत्री श्री ओराम मत प्रकाश करते। स्वच्छ शासन दुहाई राज्यर विकास को मिथ्या रेकर्ड में सीमित रखि मुख्यमंत्री को राज्यवासी केवे क्षमा देवे ना बोली से कही। रोजगार मेला स्किल नेशनल स्किल डेवलपमेंट काउंसिल तार कोऑर्डिनेटर कोऑर्डिनेट करुछि। आउ जो जो ऑर्गेनाइजेशन माने चाकरी दे पारिबे तांकू स्किल मेन पावर दरकार तांकर संगरे कोऑर्डिनेट करिकरि आपनकर प्लेसमेंट करा होउछि। तेणु धर्मेन्द्र प्रधान को निश्चित भाव में स्किल मिनिस्ट्री रतार श्रेय नब ए किए नब आटा गोटे जगार हो आपको फिगर देखा इंडिया रे वर्तमान सुधा 322 जगार यहाँ हो सारी ओडिशा रे 24 जगार एक प्रकार हो सारी आतार द्वारा बहुत लोक आपणकर चाकरी पाँच रास्ता कौ रास्त जावा कथा से जापर यहाँ आपणकर मुद्रा को छाड़कर मुझे मुद्रा रे जो माने नौ से तो निजे चाकरी कर किसी जड़े दुज को भी से एम्प्लॉयमेंट दे गोटे अभिनव प्रयास एवं प्रधानमंत्री ये जो आईडिया ये बहुत लाभदायक हो। रेमुणा विधायक गोविंद चंद्र दास अन्यतम अतिथि भाव जोग दे रोजगार प्रदान क्षेत्र में केन्द्र सरकार को जुगांतकारी पदक्षेप संप्रति युवपीढ़ी को स्वाभिमान सह बचा को राह जगैसी। बीजेपी राज्य उपसभापति समीर महांती बीजेपी जिला सभापति मदन मोहन दत्त रेमुणा ब्लक अध्यक्ष सुशांत पटनायक जिला परिषद सदस्य विपिन मारांडी प्रमुख एथिरे मंचासीन थिले। जातीय दक्षता विकास निगमर मुख्य संयोजक जयकांत सिंह एथिरे अतिथिमानक परिचय प्रदान सहित स्वागत अभिभाषण देइथिबा बेले इमामी पेपर मिल्सर वरिष्ठ सभापति तथा शिल्प वाणिज्यिक संगठन नोसीर कर्मकर्ता एसके खैतान शेषर समस्त धन्यवाद अर्पण करते। तीन दिनिया मेला चयन होता प्रार्थी अतिथि अवसर में निजुक्ति पत्र प्रदान करते। तीन दिन में जिलार विभिन्न अंचल मोट 2880 जन प्रार्थी पंजीकरण सहित काउनसेलिंग जोग देते। तन्मध्यर 1516 जन चयन हो विभिन्न शिल्पानुष्ठान कंपनी एवं प्रतिष्ठान निजुक्ति पाई। बालेश्वर रोटरी क्लब स्वास्थ्य एवं स्वेच्छासेवी संगठन स्टार्ज फाउंडेशन रो मिलित सहयोग रे एक मेधा चयन कार्यक्रम शहर ओडिशा भवन परिसर रे अनुषित हो जायछि। एतिरे सप्तम श्रेणी रु नवम श्रेणी पर्यंत छात्र छात्री मध्यरे मेधावृत्ति भित्तिक विभिन्न प्रतियोगिता अनुष्ठित होइथला। विशेषकर चित्र देखि यह संपर्क में प्रबंध लेखा एवं क्विज कंपिटिशन आदि आयोजित होता।
ସହରର ବିଭିନ୍ନ ସ୍କୁଲରୁ ବହୁ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଧର୍ମୀୟ ଭାବନା, ପ୍ରଦୂଷଣ ଏବଂ ସମୟାନୁବର୍ତ୍ତିତା ସମ୍ବଳିତ ଚିତ୍ରକୁ ଭିତ୍ତି କରି ଛାତ୍ରଛାତ୍ରୀମାନେ ସ୍କ୍ରିପ୍ଟ ଲେଖିଥିଲେ। ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ସମ୍ପାଦିକା ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗିରାଇ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଉଭୟ ସଂଗଠନର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧର୍ମ, ସମୟାନୁବର୍ତ୍ତିତା ଏବଂ ପ୍ରଦୂଷଣ ସମ୍ପର୍କରେ ସଚେତନତା ସୃଷ୍ଟି ହେବା ସହିତ ଜ୍ଞାନ ବୃଦ୍ଧିରେ ଏହା ସହାୟକ ହୋଇପାରିବ ବୋଲି ଶ୍ରୀମତୀ ପାଣିଗ୍ରାହୀ ମତ ପ୍ରକାଶ କରିଥିଲେ। ପିଲାଙ୍କ ଭିତରେ ଗୋଟେ ପଜିଟିଭ ଆୱେରନେସ୍ ଆସିବ, ସେମାନେ ଆହୁରି ଇନ୍ସପାୟାର ହେବେ। ତ ଆଜି ଆମର ରୋଟରାକ୍ ଶାଶ୍ୱତ ତରଫରୁ ଏବଂ ଷ୍ଟାର୍ଟ ଫାଉଣ୍ଡେସନ ତରଫରୁ ଗୋଟେ ମିଳିତ ଉଦ୍ୟମରେ ଆମର ଏଠି ଓଡ଼ିଶା ଭବନରେ ସେମାନେ କିଛି ସ୍କୁଲର ପିଲାମାନଙ୍କୁ ଏଠି ଇନଭାଇଟ୍ କରିଛନ୍ତି। ତାଙ୍କ ଭିତରେ ଗୋଟେ ପିକ୍ଚର ପରସେପ୍ସନ ଉପରେ ଗୋଟେ ପ୍ୟାସେଜ ରାଇଟିଂ ହେଇଛି। ତ ପିଲାମାନେ ନେଚର ବିଷୟରେ, ସୋସାଇଟି ବିଷୟରେ, ତାଙ୍କର ଡ୍ୟୁଟିଜ୍ ବିଷୟରେ ଆହୁରି ଇନସ୍ପାୟାର୍ଡ ହେବେ ଏବଂ ଏଇ ଆମର ୟଙ୍ଗଷ୍ଟର ମାନେ କେମିତି ସୋସାଇଟି ପାଇଁ କାମ କରୁଛନ୍ତି ସେଟା ବି ସେମାନେ ଦେଖିବେ ଏବଂ ସେମାନେ ବି ଇନ୍ ଫ୍ୟୁଚର କେମିତି ଏଇଭଳିଆ କିଛି କାମ ସୋସାଇଟି ପାଇଁ କରିପାରିବେ, କିଛି ଏମିତି କମ୍ପିଟିସନ୍ସ ଆରେଞ୍ଜ କରିପାରିବେ, ଅର୍ଗାନାଇଜ୍ କରିପାରିବେ। ତ ସେଥିପାଇଁ ଏଇ ଗୋଟେ ପିଲାମାନେ ଯେଉଁ ଉଦ୍ୟମ କରିଛନ୍ତି ବହୁତ ସୁନ୍ଦର, ଆମେ ସମସ୍ତେ ତାଙ୍କ ପଛରେ ଅଛୁ, ତାଙ୍କୁ ଇନସ୍ପାୟାର କରୁଛୁ। କବି ଡକ୍ଟର କୁମାର ଗୋପାଳ ଏବଂ ସମାଜସେବୀ ଅଭୟ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ରୋଟରାକ୍ଟ କ୍ଲବ ଏବଂ ଷ୍ଟାର୍ଜ ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ମେଧା ଚୟନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶରେ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସୋମନାଥ କର, ସଚିନ ନାୟକ, ଲକ୍ଷ୍ମୀନାରାୟଣ ସେଠ, ସୂର୍ଯ୍ୟକାନ୍ତ ବେହେରା, ମହମ୍ମଦ ଆକିବ ପ୍ରମୁଖ ରୋଟାର୍ଡ କ୍ଲବ ଶାଶ୍ୱତର କର୍ମକର୍ତ୍ତାଙ୍କ ସମେତ ଷ୍ଟାର୍ଜ ଫାଉଣ୍ଡେସନର ମମତା ପଟେଲ, ଦୀପା ମେହେଟା, ଶୁଭଶ୍ରୀ ପ୍ରିୟଦର୍ଶିନୀ, ମହିମା ବେହେରା, ମୃଣ୍ମୟୀ ଦାସ, ରିଷଭ ମହାରଣା, ପୁଷ୍ପାଞ୍ଜଳି ସାହୁ, ଅଙ୍କିତ କର, ରଚିସ୍ମିତା ଦେ, ସମ୍ବିତ ମହାଳିକ ପ୍ରମୁଖ ଏଥିରେ ଯୋଗ ଦେଇ ଏହି ପ୍ରତିଯୋଗିତା ପରିଚାଳନା କରିଥିଲେ। ଆକ୍ଚୁଆଲି ଇଏ କମ୍ପିଟିସନ ହେ ଫର୍ଷ୍ଟ ଅଫ୍ ଅଲ୍ କି ହମ୍ ସବକୋ ପତା ହେ ଏଡୁକେସନ ହମାରା ପହଲା ପ୍ରାୟୋରିଟି ହେ ସବ ଚିଜ କା। ତୋ ଇଏ କମ୍ପିଟିସନ ଇସିଲିଏ ରଖା ଯାତା ହେ ତାକି ଆୱାରନେସ ବଢେ ବଚ୍ଚୋ ଲୋକ ମେ କି ରାଇଟ କି ବୋ ଲୋଗ କମ୍ପିଟିସନ ମେ ପାର୍ଟିସିପେଟ କରେ, ଫର୍ଷ୍ଟ ଥିଙ୍ଗ ବୋ ଲୋଗ ଇଏ କରେ। ସେକେଣ୍ଡଲି ବୋ ଲୋଗ ଆଏ ଦେଖେ କି କେସା କ୍ୟା ହୋତା ହେ, ଉନକୋ ବି ଜାନନେ କୋ ମିଲେଗା କି ଏସା ଟାଇପ କା ପିକ୍ଚର ପରସେପ୍ସନ ବି ହୋତା ହେ କରକେ, କୁଇଜ କମ୍ପିଟିସନ ହୋତା ହେ, ଉନକା ନଲେଜ ହି ବଢ଼ ରହା ହେ, ହର ତରଫ ସେ ଉନ ଲୋଗ କା ନଲେଜ ହି ବଢ଼ ରହା ହେ ଔର ହମାରା ମୋଟିଭେସନ ୟହି ହେ କି ଉନକା ନଲେଜ ହି ବଢ଼େ। ମାଧବ ଟେଲିଭିଜନ ନ୍ୟୁଜ ଟାଇମରେ ବର୍ତ୍ତମାନ ସାମୟିକ ବିରତି, ବିରତି ପରେ ଜାରି ରହିବ ଅନ୍ୟାନ୍ୟ ଖବର। ଆପଣ ଦେଖୁଛନ୍ତି ମାଧବ ଟେଲିଭିଜନ। ବିରତି ପରେ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ। ରଣସାହି ସ୍କୁଲ ପରିସରରୁ ବଡ଼ ବଡ଼ ମୂଲ୍ୟବାନ ଗଛ କାଟିବା ବିବାଦ କ୍ରମଶଃ ଜଟିଳ ଆଡ଼କୁ ମୁହାଉଥିବା ଲକ୍ଷ୍ୟ କରାଯାଇଛି। ଏହି ଗଛଗୁଡ଼ିକୁ କାଟି ବିକ୍ରି କରାଯାଇଥିବା ବେଳେ କେବଳ ଗଣ୍ଡି କେତେଖଣ୍ଡ ପଡ଼ି ରହିବା ଘଟଣାକୁ ନେଇ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତମାସ ବିଜୁ ଯୁବ ବାହିନୀ ରଣସାହି ଶାଖା ପକ୍ଷରୁ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଉଥିବା ବେଳେ ଏହି ଗଛକଟା ଘଟଣାର ପର୍ଦ୍ଦାଫାସ ହୋଇଥିଲା। ଏହାକୁ ନେଇ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ତନ୍ମୟ କୁମାର ମହାନ୍ତି ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିବା ସହିତ ଏହାର ତଦନ୍ତ ପାଇଁ ଦାବି କରିଥିଲେ ବୋଲି ସେ ସୂଚନା ଦେଇଛନ୍ତି। ସରକାରଙ୍କର ଯେତେବେଳେ ହେଲା ବିଜୁ ବାହିନୀ ଗଠନ ହେଲା, ଆମେ ଗଢ଼ିବା ସବୁଜ ଓଡ଼ିଶା, ସେ ବିଷୟରେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଥିଲା। ତେଣୁ ପ୍ରତି ସ୍କୁଲରେ ଗଛ ଲଗା କାର୍ଯ୍ୟକ୍ରମ ହେଇଥିଲା, ଖବର ପ୍ରସାରଣ ବି ହେଇଥିଲା ଟିଭି ମାଧ୍ୟମରେ, ଫେସବୁକ୍ ପେଜ୍ରେ ସବୁ ହେଇଥିଲା। ଇନ୍ ଦ ମୋମେଣ୍ଟ ମୁଁ ଯେତେବେଳେ ଗଛ ଲଗାଇବା ପାଇଁ ଆସିଥିଲି, ଦେଖିଲି ଗଛ ଏଠି ବିଭିନ୍ନ ଏଗାରଟା ଦଶଟା ଏଗାରଟା ଗଛ କଟା ହେଇକି ପଡ଼ିଛି। ତେଣୁ ମୁଁ ପଚାରିଲି ହେଡ଼ମାଷ୍ଟରଙ୍କୁ ପଚାରିଲି, ବୋଲେ ଗଛ କାହିଁକି କଟାଗଲା? ତାପରେ ସେ ମୋତେ ବାଇ ଫୋନ୍ରେ ଗୋଟେ ଟେପ୍ରେ କହିଲେ, ତନୁବାବୁ ଏ ଗଛ ବିଷୟରେ ଆପଣ ସେ ସାମ୍ବାଦିକକୁ ଦିଅନ୍ତୁ ନାହିଁ, ଆଉ ଆପଣ ଆସନ୍ତୁ ଗୋଟେ ବସିକି ଏମିକେବୁଲ ସେଟେଲମେଣ୍ଟ କରିବା। ତେଣୁ ମୁଁ ତାକୁ ନ ଭୂକ୍ଷେପ ନକରି ମୁଁ ଡିଓଙ୍କୁ ଗୋଟେ ଯୁବବାହିନୀ ପେଡ଼୍ରେ ଲେଖିକି ଜଣେଇଲି। ଡିଓ ତଦନ୍ତ ଇନକ୍ୱାରି ବି ଦେଇଛନ୍ତି, ଖୁବ୍ ଶୀଘ୍ର ଦୁଇ ତିନି ଦିନ ଭିତରେ ଇନକ୍ୱାରି ହେବ। ତେଣୁ ଗଛ କଟା ହେଇଛି ଆଉ, ହେଡ଼ମାଷ୍ଟର କାଟିଛନ୍ତି। ଶୁଣନ୍ତୁ, ଆମର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦିଆହେଇଛି, ଲିଖିତ ଭାବରେ ଦିଆହେଇଛି, ଡିଓଙ୍କୁ ଦିଆହେଇଛି। ତେଣୁ ବାଲେଶ୍ୱର ଜିଲ୍ଲାପାଳ ଜଣେ ଏଫିସିଏଣ୍ଟ ଅଫିସର, ଆମେ ତାଙ୍କ ଉପରେ ବହୁତ ବିଶ୍ୱାସ ରଖୁଛୁ, ଆଶା ବି ଅଛି ବାଲେଶ୍ୱର ଜିଲ୍ଲାପାଳ ଦୃଢ଼ ଷ୍ଟେପ୍ ନେବେ। ଆମେ ଚାହୁଁଛୁ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ,
ସରକାରଙ୍କ ନିୟମ ଅଛି ଗୋଟେ ଗଛ କାଟିବା ପୂର୍ବରୁ ଆପଣ ପରମିସନ୍ ନେବେ। ଏଇଟା ସ୍କୁଲ ହତା ଭିତରେ ଯେହେତୁ ଅଛି ଆପଣ ସ୍କୁଲର ରିଜୋଲ୍ୟୁସନ୍ କରିବେ, ରିଜୋଲ୍ୟୁସନ୍ କରିକି ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ନେବେ, ତାପରେ ଯାଇ ଗଛ କାଟିବେ। ବର୍ତ୍ତମାନର କମିଟି ଏବଂ ପ୍ରଧାନ ଶିକ୍ଷକ ମିଳିତ ଭାବେ ଏହି ବେଆଇନ କାର୍ଯ୍ୟ କରିଥିବା ଗ୍ରାମବାସୀ ଏବଂ କିଛି ସଦସ୍ୟ ଆରୋପ ଉଠାଇଛନ୍ତି। ଏଇଟା ମିଛ, ସମ୍ପୂର୍ଣ୍ଣ ମିଛ। ବାତ୍ୟାରେ ଗଛ ଗଡ଼ି ନାହିଁ, କିନ୍ତୁ ଗଛକୁ କାଟି ଦିଆହେଇଛି। କାରଣ ମୁଁ ଆସିବା ପରେ ମୁଁ ତାଙ୍କୁ ବି ପ୍ରତିବାଦ କରିଥିଲି ଯେ କାହିଁକି ଗଛ କଟାଯିବ, କ'ଣ ପାଇଁ କଟାଯିବ, ଏ ବିଷୟରେ ସେମାନଙ୍କୁ କହିଥିଲି। ସେମାନେ କହିଲେ ଆମେ କହିବୁ ଆକୁ କରିବା ତାକୁ କରିବା, ମୁଁ ଯାହା କରିବେ ରିଜୋଲ୍ୟୁସନ୍ କରିକି କରନ୍ତୁ। ସେ ରିଜୋଲ୍ୟୁସନ୍ ହେଇଛି କି ନାହିଁ ସେ ବିଷୟରେ ମୁଁ କହିପାରୁନୁ। ରିଜୋଲ୍ୟୁସନ୍ କରିକି ତାର ଗଛ କାଟିବା କଥା, ରିଜୋଲ୍ୟୁସନ୍ କରୁଛନ୍ତି ସେ ବିଷୟରେ ଅଭିଜ୍ଞତା ମୁଁ ଜାଣେ। ଗଛ ଯେ କଟାଗଲା ସେଇଟା କାଟିକି ସେମାନେ ନିଜେ କିଛି ଗଛ ଡାଳ ବିକ୍ରି କରିଦେଇଛନ୍ତି, ଆଉ ଅଲଗା ଯେଉଁ ଗଛ ଗୁଡ଼ା କାଟିଛନ୍ତି ସେମାନେ ମନମୁଖୀ କାଟିଛନ୍ତି। ଏଇଟା ମିଟିଂ କରିକି କରା ହେଇନି, ଯେ ଚାରି ପାଞ୍ଚ ଜଣ ଆସିଗଲେ ସମସ୍ତଙ୍କ ଗାଁ ମୁଖ୍ୟ ଲୋକମାନଙ୍କୁ ଡକା ହେଇନି, କେବଳ କମିଟି ଚାରି ପାଞ୍ଚ ଜଣଙ୍କୁ, କମିଟି ମେମ୍ବର ବି ସମସ୍ତଙ୍କୁ ଡକା ହେଇନି। ତାଙ୍କର ମୌଖିକ ଭାବରେ ବସିଛନ୍ତି, ମନ ଇଚ୍ଛା ଯାହା ପାରୁଛନ୍ତି ସେୟା କରୁଛନ୍ତି। କିନ୍ତୁ ଏ ଗଛ ସାର କେବେ ଏ ବିଷୟରେ ଗଛ କାଟିବାର ସାରଙ୍କର କିଛି ଏ ବିଷୟରେ କିଛି ଜାଣିନାହାନ୍ତି। ଖାଲି ସାରଙ୍କୁ ଫସେଇ ଦିଆହେଉଛି ଯେ ସାର ଗଛ କାଟିକି ମାନେ ସାରଙ୍କ ମୁଣ୍ଡରେ ଲଦି ଦିଆହେଉଛି। ଗଛ କାଟିବାର ଉଦ୍ଦେଶ୍ୟ ସେମାନେ କାଟିକି ସେମାନେ କିଛି ମାନେ ମାରି ଖାଇବା ଉଦ୍ଦେଶ୍ୟରେ ସେମାନଙ୍କର ଉଦ୍ଦେଶ୍ୟ ଅଛି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଗଛ ସ୍କୁଲକୁ ହଡ଼ପ କରୁଛନ୍ତି। ଏଗୁଡ଼ାକୁ ଯେତେବେଳେ ମାନେ ବିକ୍ରି କରିବା ମୁଠିକରେ ଅଛନ୍ତି, ବିକ୍ରି କରିପାରୁନାହାନ୍ତି ଯେତେବେଳେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ପଞ୍ଚମୁଖରେ ପଡ଼ିଯାଉଛୁ ସେମାନେ କରିପାରୁନାହାନ୍ତି। ତାଙ୍କର ଭିତରେ ପ୍ଲାନିଂ ହେଇଛି କେମିତି ବିକ୍ରି କରିବେ। ଗତ ବାତ୍ୟାରେ ଗଡ଼ି ପଡ଼ିଥିବା ନେଇ ମିଛ କଥା କହୁଥିବା ପ୍ରଧାନ ଶିକ୍ଷକ ଏବଂ ସଦସ୍ୟଙ୍କ ବିରୋଧରେ ବିଧିବଦ୍ଧ ତଦନ୍ତ କଲେ ଘଟଣାର ସତ୍ୟତା ପର୍ଦ୍ଦାଫାସ ହୋଇପାରିବ। ସାମାନ୍ୟ ସ୍ୱାର୍ଥ ପାଇଁ ନୈତିକତା ଭୁଲି ପ୍ରଧାନ ଶିକ୍ଷକ ଏହିଭଳି ଅବିବେକୀ କାର୍ଯ୍ୟ କରିଥିବା ସଦସ୍ୟମାନେ କହିଛନ୍ତି। ମୁଁ ଆଜ୍ଞା ଏଇ ସ୍କୁଲରେ SMC ମେମ୍ବର ଅଛି। ଏ ସ୍କୁଲରେ ଯେତେ ଗଛ କଟା ଯେତିକି କରପ୍ସନ୍ ହେଉଛୁ ଇନଭଲ୍ଭ ଅଛି ହେଡ଼ମାଷ୍ଟର। କାହିଁକି ନା ଗଛ ଯେ କଟାଗଲା ମୁଁ ପଚାରିଥିଲି, ମୁଁ ଗଛ କାହିଁ କଟା ହେଇଛି, ନା ସେ ଗଛ କାମ ଲାଗିବ, କାହିଁ କିଏ ନେଲା, ନା ସେ ବି ଦୟାନନା ନେଇଛି, ଗଛ ବିକ୍ରି ଅଧା ସରିଯାଇଛି। ତାପରେ ଇଏ ଗଛ ଆଉ ଯେତିକି ରହିଛି ଗଣ୍ଡି ସବୁ ପଛରେ ସେ ଦୟାନନା ନେବ, ପଇସା ଗୁଡ଼ି ଦେଇଛି, ମୁଁ ସେ କହିନି ପଇସା ଗୁଡ଼ି ସବୁ ଦେଇଛି, ହିସାବ କିତାବ ମାଗିଛି, ସେ ମନା କଲେ କହିଲେ ନା ତୁମେ କିଛି ହିସାବ ନେବ ହେଡ଼ମାଷ୍ଟର, ମୁଁ ସବୁ ହେଡ଼ମାଷ୍ଟର ହେଉଛି ଇନଭଲ୍ଭ। ଦାୟିତ୍ୱ ନେବା ଆଗରୁ ସିନା ନୋଡାଲ ସ୍କୁଲ ମିଶିଗଲାରୁ ତା ଆଗରୁ କଟା ହେଇଛି, କିନ୍ତୁ ପଇସା କୁଆଡ଼େ ହ୍ୟାଣ୍ଡେଲ ଇଏ କରିଛି ସବୁ ବିଷୟରେ ଜାଣିଛି। ଯଦି ପ୍ରମାଣ ନେବେ ଆପଣ ସେ ବ୍ରାହ୍ମଣ ଲୋକ ଅଛି ଗ୍ରୀଣା ପାଖକୁ ଚାଲନ୍ତୁ, ସେଠି ସେ ପଇସା ଦେଇଛି, ଗଛ ବିକ୍ରି ହେଇଛି କି ନାହିଁ ସେ କହିଦେବେ। ତେବେ ବିଦ୍ୟାଳୟ ପରିଚାଳନା କମିଟି ଦାୟିତ୍ୱ ନେବା ପୂର୍ବରୁ ଏହି ଗଛ କଟାଯାଇଥିବା ବର୍ତ୍ତମାନର ସଭାପତି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ କହିଛନ୍ତି। ଗଛ ବର୍ତ୍ତମାନ ମୁଁ ଯେ ଆସିଲି ମାସେ ହେଲା, ହାଇସ୍କୁଲକୁ ହାଇସ୍କୁଲର ଚେୟାରମ୍ୟାନ୍ ଆସି ଦେଖିବାକୁ ଏଇ ଫିଲ୍ଡର ଏଇ ବର୍ଷେ ଦେଢ଼ ବର୍ଷ ଆଗରୁ ଏ ଗଛ କଟା ହେଇଛି, ଆପଣମାନେ ବି ଦେଖୁଛନ୍ତି, ଆଉ ଗଡ଼ ଗଛ କଟା ହେଇପଡ଼ିଛି। ତାପରେ କ'ଣ ସେ ତାର ଉଦୟନୁ କ'ଣ ଗାଁ କମିଟି କି କିସ ମାଧ୍ୟମରେ କାଟିଛି ମୁଁ ତ ଏବେ ବିଷୟରେ ଜାଣିନି। ଏନେଇ ପ୍ରଧାନ ଶିକ୍ଷକ ରାଜାରାମ ମଲ୍ଲିକଙ୍କୁ ପଚାରିବାରୁ ସେ ଏହି ଗଛ କାଟି ବିକ୍ରି କରିନଥିବା ସଫେଇରେ କହିଛନ୍ତି। ସେ କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ବିଦ୍ୟାଳୟ ପରିସରରେ ଗଛ କଟାଯାଇ ବିକ୍ରି ହୋଇଯାଇଥିଲା, କେବଳ ଗଣ୍ଡିଗୁଡ଼ିକ ପଡ଼ି ରହିଥିବା ବେଳେ ତାହାକୁ ସେ କାଠ ବେପାରୀଙ୍କୁ ନେବାକୁ ଦେଇନଥିଲେ। ଏହି ଗଛକୁ କିଏ ଏବଂ କେତେ ଟଙ୍କାରେ ବିକ୍ରି କରିଥିଲା ତାହାର ହିସାବ ଅଦ୍ୟାବଧି ମିଳିପାରିନାହିଁ ବୋଲି ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଏମିତିକି ଏହି ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବା ସହିତ ତଦନ୍ତ ପାଇଁ ସେ ଦାବି କରିଥିବା କହିଛନ୍ତି। ବିଦ୍ୟାଳୟରେ ନିୟମ ନାହିଁ ଗଛ କାଟିବା ପାଇଁ। ଯେତେବେଳେ 1/11/17 ଏମି ସ୍କୁଲ ହାଇସ୍କୁଲ ସହିତ ମିଶିଗଲା, ସେତେବେଳେ ମୁଁ ଦେଖିଲି ଯେ ଇଏ ଗଛ କଟା ହେଇଛି, ମୁଁ ସେ କମିଟି ମେମ୍ବର ପଚାରିଲି ଯେ ଗଛ କ'ଣ, ସେ ତାର ଏମି ସ୍କୁଲର ଗଛ ଜାଗା, ସେଇଟା ତାର ହାଇସ୍କୁଲ ଜାଗା ନୁହେଁ, ତେଣୁ ସେ ଏମି ସ୍କୁଲର ଜାଗା, ସେମାନେ ତାଙ୍କର ଗଛ ଗଡ଼ି ପଡ଼ିଲେ ତାଙ୍କୁ ତାକୁ ସାଇଜ କରିଛନ୍ତି ଏବଂ ସେ ମଧ୍ୟ ଗଣ୍ଡିତାରେ ପର୍ଯ୍ୟନ୍ତ ପଡ଼ିଛି, ତେଣୁ ଆପଣ ସେଥିରେ ମୁଣ୍ଡ ପଡ଼ିବା କିଛି ଆବଶ୍ୟକ ନାହିଁ ବୋଲି ମୋତେ କମିଟି ମେମ୍ବର କହିଲେ। ମୁଁ ଠିକ୍ ଅଛି, ଆମେ ତ ଆସେ ପାଠ ପଢ଼ିବାକୁ, ଆମେ ଗଛ ଲଗେଇବା, ଆମେ ଗଛ କଟିବାର ନିୟମ ନାହିଁ। ଗଛ କଟା ଉପରେ ପଦକ୍ଷେପ ମୁଁ କମିଟି ଯେତେବେଳେ ପଚାରିଲି, କମିଟି ପ୍ରେସିଡେଣ୍ଟ କହିଲେ ମୋତେ ଯେ ଆମେ ଏ ଗଛ ଛାଡ଼ିବା ନାହିଁ, ଆମେ ଏ ଗଛ ରଖିବା, ଆମେ ଗାଁ ଲୋକଙ୍କୁ ଡାକିବା ଏ ଗଛ କାହିଁକି ଏଠି ପଡ଼ିଛି, କାହିଁକି ତାର କ'ଣ କାର୍ଯ୍ୟରେ ଲାଗିବ, ତେଣୁ କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି, ତାର କାର୍ଯ୍ୟ କରିବ। ତେବେ ଯାହା ବି ହେଉ, ବିଦ୍ୟାଳୟର ଗଛକୁ ବେଆଇନ ଭାବେ କାଟି ବିକ୍ରି କରିବା ଘଟଣାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସରକାରୀ ଯୋଜନାର ସଫଳ ରୂପାୟନ ଏବଂ ବାଲେଶ୍ୱର ପୌରାଞ୍ଚଳରେ ଆଶାତୀତ ବିକାଶକୁ ନେଇ 5 ନମ୍ବର ୱାର୍ଡବାସୀଙ୍କ ପକ୍ଷରୁ ପୌରପାଳ ଆଲୋକ କୁମାର ସାହୁଙ୍କୁ ରବିବାର ଦିନ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସତ୍ୟେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇ 5 ନମ୍ବର ୱାର୍ଡବାସୀଙ୍କୁ ସାଧୁବାଦ ଜଣାଇଥିଲେ। ନିର୍ବାଚିତ ଲୋକପ୍ରତିନିଧି ଭାବେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚାଇବା ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ଅଟେ। ସେହି ଦୃଷ୍ଟିରୁ ବର୍ତ୍ତମାନର ପୌର ପରିଷଦ ପୌରାଞ୍ଚଳ ବିକାଶ ପ୍ରତି ସର୍ବଦା ଗୁରୁତ୍ୱ ଦେଇଆସିଛି।
ତେବେ ୱାର୍ଡବାସୀଙ୍କ ମହାନୁଭବତା ଏବଂ ଉଚ୍ଚ ବିଚାର ସମସ୍ତଙ୍କୁ ପ୍ରୀତ କରିଛି ବୋଲି ଅତିଥିମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବକୁମାର ବାରିକ, ପ୍ରକାଶ ଦାସ, ସନ୍ତୋଷ କୁମାର ବାରିକ, ରାଜେନ୍ଦ୍ର ଦାସ, ପ୍ରଦ୍ୟୁମ୍ନ ମାଝି, କାର୍ତ୍ତିକ ମହାନ୍ତି, କମଳାକାନ୍ତ ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗ ଦେଇ ପୌରପାଳଙ୍କ ସମେତ ବ୍ଲକ ଚେୟାରମ୍ୟାନ୍ ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୌରପାଳଙ୍କ ଉଦ୍ୟମ ଯୋଗୁଁ 5 ନମ୍ବର ୱାର୍ଡରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଛି ବୋଲି ଗ୍ରାମବାସୀମାନେ କହିଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ଉଦ୍ଯାପିତ ହେଲା ଜାତୀୟ ଦକ୍ଷତା ବିକାଶ ନିଗମର 3 ଦିନିଆ ମେଗା ନିଯୁକ୍ତି ମେଳା। ପ୍ରଧାନମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିପାରିଛି ବୋଲି କେନ୍ଦ୍ରମନ୍ତ୍ରୀଙ୍କ ମତ। ବାଲେଶ୍ୱର ରୋଟ୍ରାକ୍ କ୍ଲବ ଶାସକ ପକ୍ଷରୁ ଅନୁଷ୍ଠିତ ହେଲା ମେଧା ଚୟନ କାର୍ଯ୍ୟକ୍ରମ। ଅତିଥି କହିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ଜ୍ଞାନ ବୃଦ୍ଧିରେ ଏହି ପ୍ରତିଯୋଗିତା ବେଶ ସହାୟକ ହୋଇପାରିଛି। ଜଟିଳ ହେଉଛି ରଣସାହି ସ୍କୁଲ ପରିସରରୁ ଗଛ କଟା ବିବାଦ। ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଗୋଷ୍ଠୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡର ଆଶାତୀତ ବିକାଶକୁ ନେଇ ସାଧାରଣରେ ସନ୍ତୋଷ ପ୍ରକାଶ। ୱାର୍ଡବାସୀଙ୍କ ପକ୍ଷରୁ ପୌରପାଳଙ୍କୁ ଉଚ୍ଛ୍ୱାସିତ ସମ୍ବର୍ଦ୍ଧନା ପ୍ରଦାନ। ମାଧବ ଟେଲିଭିଜନ ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି। ନମସ୍କାର।